ଭାରତୀୟ ରେଡ୍କ୍ରସ୍ ସୋସାଇଟି ସହାୟତାରେ ଓଡ଼ିଶା ରାଜ୍ୟ ଶାଖା ତରଫରୁ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱେଚ୍ଛାସେବୀମାନେ ଅନେକ ସମାଜସେବା କାର୍ଯ୍ୟ କରିଆସୁଛନ୍ତି। ଏଥିରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ରାଜ୍ୟ ଶାଖା ଅନେକ ପ୍ରଶଂସା ସାଉଣ୍ଟି ନେଉଛନ୍ତି ଏବଂ ଗତ 2 ବର୍ଷ ହେବ ରେଡ୍କ୍ରସ୍ ରାଜ୍ୟରେ ଏକ ଅଭିନବ ପ୍ରୟାସ କରିଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେତୋଟି ଗ୍ରାମକୁ ପୋଷ୍ୟଗ୍ରାମ ରୂପେ ଗ୍ରହଣ କରାଯାଇଛି। ଉକ୍ତ ପୋଷ୍ୟଗ୍ରାମଗୁଡ଼ିକରେ ଓଡ଼ିଶା ରାଜ୍ୟ ଶାଖା ତରଫରୁ ଗ୍ରାମବାସୀମାନଙ୍କର ଜୀବନଧାରଣ ମାନର ଉନ୍ନତି ଆଣିବା ସହ ଅର୍ଥ ଉପାର୍ଜନର ସହାୟତା ଲାଗି ସେମାନଙ୍କୁ ଉନ୍ନତ ଧରଣର ବିହନ ଯୋଗାଇବାର କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ସ୍ଥିତ ବାଲାମପଲ୍ଲୀ ଗ୍ରାମକୁ ପୋଷ୍ୟଗ୍ରାମ ରୂପେ ଗ୍ରହଣ କରାଯାଇଥିବା ବେଳେ ଚଳିତ ବର୍ଷ ଆଉ 2 ଗ୍ରାମକୁ ପୋଷ୍ୟଗ୍ରାମ ଭାବେ ଗ୍ରହଣ କରାଯାଇଛି। ଆନନ୍ଦର ବିଷୟ ହେଉଛି ଏହି 2 ଗ୍ରାମ ଜିଲ୍ଲାର ମାଓ ଅଧିତ ସ୍ୱାଭିମାନୀ ଅଞ୍ଚଳରେ ଅବସ୍ଥିତ। ଗତ 25/11/2020 ଦିନ ଓଡ଼ିଶା ରାଜ୍ୟ ଶାଖାର ଯୁବ ରେଡ୍କ୍ରସ୍ ଅଧିକାରୀ ଶ୍ରୀ ଅଜୟ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ମାଓ ଅଧିତ ପାପର ମେଟଲା ଏବଂ ଜନ୍ତାପାଇ ଗ୍ରାମକୁ ଗସ୍ତ କରିଥିଲେ। ଏ ଟିମ୍ର ସଦସ୍ୟ ଭାବରେ ରାଜ୍ୟ ଶାଖାର ମାଲକାନଗିରି ଜିଲ୍ଲା ଲାଗି ନିଯୁକ୍ତି ପ୍ରକଳ୍ପ ଅଧିକାରୀ ଲୀଲା ପୁଣ୍ୟତୀର୍ଥ ସ୍ୱାଇଁ ଏବଂ ମାଲକାନଗିରି ଜିଲ୍ଲା ଯୁବ ରେଡ୍କ୍ରସ୍ର ଆବାହକ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଜିଲ୍ଲା ଯୁବ ରେଡ୍କ୍ରସ୍ ରାଜ୍ୟ ସଂଯୋଜକ ଜି ଆଶିଷ ରାଫିର ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ସହାୟତା ତଥା ଜିଲ୍ଲା ପ୍ରକଳ୍ପ ପ୍ରଶାସକ ବାଲମୁକୁନ୍ଦ ଭୂୟାଙ୍କ ନିର୍ଦ୍ଦେଶକ୍ରମେ ପାପର ମେଟଲାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଚିତ୍ରକୁଣ୍ଡା ଗୋଷ୍ଠୀ କୃଷି ଅଧିକାରୀ ପରମେଶ୍ୱର ବେଳା, ଶିଶୁ ବିକାଶ ତଥା ଉନ୍ନୟନ ସଂସ୍ଥାର ପରିଚାଳକ ବିଜୟଲକ୍ଷ୍ମୀ ଶୋଭା ସୁନ୍ଦର, ସ୍ୱେଚ୍ଛାସେବୀ ସଂସ୍ଥା ସୃଷ୍ଟିର ଜ୍ୟୋତି ରଞ୍ଜନ ପାଣିଗ୍ରାହୀ ଏବଂ ପୂର୍ବତନ ସରପଞ୍ଚ ପ୍ରତାପ ଗୋଲାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାର ଅଧ୍ୟକ୍ଷତା କରି ଡକ୍ଟର ତ୍ରିପାଠୀ ପାପର ମେଟଲା ଏବଂ ଜନ୍ତାପାଇ ଗ୍ରାମକୁ ବିହନ ଏବଂ ସ୍ୱଚ୍ଛତା ଉପକରଣ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ସଭାରେ କୃଷି ଅଧିକାରୀ ଜେନା ଗ୍ରାମବାସୀମାନଙ୍କୁ ବିହନର ଉଚିତ ବ୍ୟବହାର ଏବଂ ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାପର ମେଟଲା ଗ୍ରାମରେ 107 ଏବଂ ଜନ୍ତାଯାଇ ଗ୍ରାମରେ 105 ପରିବାରକୁ ଉନ୍ନତ କିସମର ଭେଣ୍ଡି, ବାଇଗଣ, ଟମାଟୋ ଏବଂ ଲଙ୍କା ବିହନ ପ୍ୟାକେଟ ସମେତ ସ୍ୱଚ୍ଛତା ଉପକରଣ ଭାବେ ସାଂସ୍କୃତିକ ଏବଂ ହାତଧୁଆ ସାବୁନ ବିତରଣ କରାଯାଇଥିଲା। ଯୁବ ରେଡ୍କ୍ରସ୍ ଦ୍ୱାରା ପ୍ରଥମ କରି ଗ୍ରହଣ କରାଯାଇଥିବାରୁ ସାହସିକ ପଦକ୍ଷେପକୁ ଗ୍ରାମବାସୀଙ୍କ ଦ୍ୱାରା ପ୍ରଶଂସା କରାଯାଇଥିବା ବେଳେ ଭବିଷ୍ୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ଲାଗି ଅନୁରୋଧ କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ରାଜ୍ୟର ମୁଖ୍ୟ ପ୍ରତିନିଧି ମହାଦେବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।